ମୁଙ୍କର କେମିତି ହାତୀ ମୁଣ୍ଡ ହେଲା କହିବାକୁ ଚାହୁଁଛି। ଏକ ମାତା ପାର୍ବତୀ ଶିବଙ୍କ ଭିତରେ ଝଗଡ଼ା ହେଇଗଲା, ସେତେବେଳେ ମାତା ସେତେବେଳେ ଶିବ ତାଙ୍କ ଘରୁ ମାତା ପାର୍ବତୀଙ୍କୁ ବାହାର କରିଦେଲେ ଏବଂ ମାତା ପାର୍ବତୀ କାନ୍ଦି କାନ୍ଦି ସେଇଠୁ ପଳେଇଲେ। ତାପରେ ସେ ଗୋଟେ ନଦୀ ପାଖରେ ଯାଇକି ବସିକି ତାଙ୍କ ମହିଳାର କିଛି ବାହାର କରିକି ଗୋଟେ ବାଳକ ବନେଇଲେ। ସେ ବାଳକକୁ ଜୀବନ୍ତ ସେ ତାଙ୍କ ହାତରେ ଶକ୍ତି ଦେଲେ ଏବଂ କହିଲେ, ମୁଁ ସ୍ନାନ କରିବାକୁ ଯାଉଛି, ତୁ ତୁ କା ମୁଁ ଯେମିତି ନ ଆସିବି ତୁ କାହାକୁ ମଧ୍ୟ ଭିତରକୁ ଛାଡ଼ିବନି। ସେ ସବୁ ସେ ମାତାଙ୍କୁ ଆଜ୍ଞା କହିକି ବାହାରି ଠିଆହେଲା। ସେତେବେଳେ ମହାଦେବ ସେଠାକୁ ଆସିଲେ, କହିଲେ ମୋତେ ଭିତରେ ଯିବୁ ଛାଡ଼ିଦେ। ହେଲେ ସେ ମନା କଲା, ମୁଁ ଗୁମ୍ଫା ଭିତରକୁ ଯିବି, ମୋତେ ଛାଡ଼ିଦେ। ହେଲେ ସେ ମନା କଲା। ତାପରେ ଯୁଦ୍ଧ ଲଢ଼େଇ ହେଲା ମହାଦେବଙ୍କର ଆଉ ମହାଶଙ୍କର ଲଢ଼େଇ ହେଲା ଯେଉଁଠୁ, ତେବେ ମହାଦେବ ହାରିଗଲେ ଏବଂ ନନ୍ଦୀଙ୍କୁ ଡାକିକି ତାଙ୍କ ସହ ଲଢ଼େଇ କଲେ, ନନ୍ଦୀ ମଧ୍ୟ ହାରିଗଲେ। ଶେଷରେ ସେଥିରେ ବିଷ୍ଣୁ ପ୍ରକଟ ହେଇକି କହିଲେ, ମୁଁ ଏ ବାଳକର ବାଡ଼ିକୁ ତଳେ ପୋତି ଦେଉଛି, ଆପଣ ଆରାମସେ ତାର ବଧ କରିପାରିବେ। ସେ କୃଷ୍ଣଙ୍କ ହାତରେ ସେ ବାଡ଼ିକୁ ତଳେ ଦାବି ଦେଇ ସେ ଯେତେ ଉଠେଇଲେ ସେ ବାଡ଼ି ବାହାରିଲାନି। ତାପରେ ଶିବ ତାଙ୍କ ହାତରେ ଧରିବ କୃଷ୍ଣ ନିଆଁ ଜଳିକି ତାଙ୍କୁ ଫୋପାଡ଼ି ଦେଲେ। ସପ୍ତଶୁଭି ମାତା ଅବଧୀ ଆସିକି ଦେଖି ଗୋଟେ କାଳୀ ରୂପ ଧାରଣ କରି କହିଲେ, ମୋ ପୁତ୍ର ମୋତେ ଦରକାର। ସେଥିପାଇଁ ଶିବ କହିଲେ, ଯା ନନ୍ଦୀ ଆଉ ମୋର ସୈନିକମାନେ ଯା ଜଙ୍ଗଲରୁ ଗୋଟେ କିଛି ପଶୁଙ୍କର ମୁଣ୍ଡ ନେଇ ଆସ। ସେମିତି ଉତ୍ତର ପଟକୁ ମୁଣ୍ଡ କରି ଶୋଇଥିବ, ତା ବେକ କାଟିକି ଏଠିକି ଆଣିବ। ତାପରେ ଗଣେଶ ତାପରେ ନନ୍ଦୀ ଆଉ ତାଙ୍କ ସୈନିକ ଯାହାର ଗୋଟେ ମୁଣ୍ଡ ଗୋଟେ ସିଂହ ଅଛି ଏବଂ ନନ୍ଦୀ ଆଉ ସୈନିକ ଗଲେ। ତାପରେ ସେ ଦେଖିଲେ ଗୋଟେ ହାତୀ ଉତ୍ତର ଦିଗ ମୁଣ୍ଡ କରି ସୋଚି ସେମାନଙ୍କ ବେକ କାଟିକି ଆଣିଲେ। କହିଲେ, ଇଏ କେଉଁ ପଶୁ ଆଣିଲ ଇଏ ମୋ ଇଏ। ତାପରେ ଶିବ ସେ ହାତୀକୁ ନେଇକି ମୁଣ୍ଡରେ ଲଗେଇ ଆଶୀର୍ବାଦ ଦେଲେ। ସେ ପୂର୍ବତ ହେଇଗଲେ ମାତା ଅବଧି କାଳୀରୁ ପୁରୀ ପାର୍ବତୀ ହେଇଗଲେ ମେଲ କଲେ ଏବଂ ମାତା ପାର୍ବତୀ କହିଲେ, ଇଏ ତମ ପିତା। ତାପରେ ପିତା ପ୍ରଣାମ କଲେ, ପିତା ତାକୁ ଆଶୀର୍ବାଦ ହେଲା। ଆଉ ନୂଆ ଗପ ଧରି ମୁଁ ଜଲ୍ଦି ଆସେ।